ବିଚିତ୍ର ପୁରସ୍କାର। ଜଙ୍ଗଲରେ କୋକିଶିଆଳୀଟିଏ ରହୁଥିଲା। ଦିନେ ମାଂସ ଖାଉ ଖାଉ ତା ତଣ୍ଟିରେ ହାଡ଼ ଖଣ୍ଡେ ଲାଗିଗଲା। ତାକୁ ବହୁତ କଷ୍ଟ ହେଲା। ବହୁ ଚେଷ୍ଟା କରି ମଧ୍ୟ ହାଡ଼ଖଣ୍ଡଟା ବାହାରିଲା ନାହିଁ। ସେ ଜଙ୍ଗଲ ଯାକ ବୁଲି ବୁଲି ସମସ୍ତଙ୍କ ସାହାଯ୍ୟ ମାଗିଲା। ହାଡ଼ଟାକୁ ବାହାର କରିଦେବା, ତାକୁ ପୁରସ୍କାର ଦେବାକୁ ମଧ୍ୟ କହିଲା। ମାତ୍ର କେହି ହେଲେ ପାରିଲେ ନାହିଁ। ଶେଷରେ ପୋଖରୀ କୂଳରେ ବସିଥିବା ବଗଟି ଆଗେଇ ଆସିଲା। କୋକିର କଷ୍ଟ ଦେଖି ତା ମନରେ ଦୟା ହେଲା। ପୁରସ୍କାର ଶୁଣି ମଧ୍ୟ ତାର ଲୋଭ ହେଲା। ସେ କୋକି ପାଟିରେ ତାର ଲମ୍ବା ଥଣ୍ଟ ପୁରାଇ ହାଡ଼ଟିକୁ କାଢ଼ିଦେଲା। ତାପରେ ନିଜର ପୁରସ୍କାର ମାଗିଲା। କୋକିକୁ ଆରାମ ଲାଗିଲା। ସେ ମୁରୁକି ହସି କହିଲା, ଆରେ ବୋକା, ତୋ ମୁଣ୍ଡଟା ମୋ ପାଟି ଭିତରେ ଥିଲାବେଳେ ମୁଁ ତାକୁ ନ ଚୋବେଇ ଛାଡ଼ିଦେଲି। ଏହାଠାରୁ ବଡ଼ ପୁରସ୍କାର ତୋର ଆଉ କ'ଣ ଅଛି? ମନେ ରଖ, ମନ୍ଦ ସ୍ୱଭାବ ପ୍ରାଣୀର ସ୍ୱଭାବ ସଦାବେଳେ ମନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।